अपराध विषय पढ़ाई थिला हरिनाम स्तुतिवाद नाम बोले पाप प्रवृत्तिया हरिनाम बलरे जेपरी जो स्थल पाप करिवार साहस जन्मे से स्थल एक प्रकांड अपराध उपस्थित है। जो मान जानती भगवत नाम शक्ति अच्छी सामर्थ्य अच्छी पाप को ध्वंस करदेव किंतु हरि जोन विचार करती पाप भी करवा हरिनाम कर ध्वंस नष्ट होटा गोटे अपराध पाप प्रवृत्ति विषयानुराग निवृत्तिर सममान हरिनाम अनुराग है। पाप प्रवृत्ति निवृत्ति हे विषय प्रति जो अनुराग अच्छे निवृत्ति हे विषय प्रति जो आसक्ति अच्छे से दूर हे पाप प्रवृत्ति पाप प्रवणशील एथिरु जो माने मुक्त होचंती तांकर हरिनाम अनुराग हो आसक्ति आसो हरिनाम से मानकर हरिनाम प्रति रुचि आसो अनुराग आसो आसक्ति आसो जो माने पाप प्रवृत्ति जो मान मुक्त होती विषय प्रति अनुराग जो मान से मुक्त होती इंद्रिय सुखर जो माने मुक्त रोचंती आ पाप कार्य जो माने निवृत्त रोचंती समभावरे से माने हरिनाम प्रति तांकर अनुराग आसो जो माने हरिनाम आश्रय करिसंती से मानकर स्वभावतः परम रुचि हुए ना जो माने हरिनाम आश्रय करिसंती से मानकर स्वभाव देखा जे पापर रुचि होवनी हरिनाम आश्रित व्यक्ति मान को पाप प्रति रुचि होवनी प्रायत देखा जाए तबे जे कही कि सर्वदा हरिनाम माला हाते करी थाके अप्रकाश्य रूपे अनेक पापाचरण करती ताहा सेमानकर दुर्भाग्यजनित सटथा मात्र कहला स्वभाव होची हरिभक्तर से पाप तो करेनी किंतु कही कि देखा होची हरिनाम माला हाथ रे हरिनाम धरिबे किंतु पाप ही करथे एटा सठ ठकामी कुआ गला अप्रकाश भाव रे माने कोन लुकायत भाव रे माने माला धरिकरी बाहर माला धरतिबो भीतर गुप्त रे गोपनीय अत्याचार गोरा धरे चोरी माला धरिकरी भी कर माला धरतिबो बाहर हाथ रे माला धरतिबो वैष्णव प्रकाश करतो किंतु भीतर पाप कर्म करतो अप्रकाश रे काबु न जने प्रकाश से हरिनाम धरतु समस्त सामने हरिनाम करतु हरे कृष्ण से जप करतु बहुत बड़ वैष्णव कहते कि समस्त लुकायत अगोसर से अज्ञात पापकर्म करतु ठकामी कहला यहाँ भंडामी गोटे प्रकाश रूपे अनेक पापाचरण करते बहुत कहते बहुत अच्छा प्रकार अनेक अच्छा भगवान ही धरती गुरुदेव ही धरती से निजे निजर कर्म प्रभोग करती सब कर्म फल पुमान को आगला शुभा शुभम कृताकृतम कई बची पारे एम को दुर्भाग्य को आगला कहीं हरिभक्त परायण व्यक्ति जो मैंने हरिनाम को आश्रय कर स्वभाव स्वाभाविक तर स्वभाव हूँ पाप कर्म निवृत्त हूँ चोरी करिया पाप मिछ कह पाप ये सब विभिन्न प्रकार पाप रही के प्रकार पाप रही पंचमस्कंद दुनिया कथा वर्णना कर शेष अध्याय कहीं कि एरूप दुर्भाग्य जे पाप कार्य उपस्थित हेले ताहा करिवार समय मन करें जे अरे समयांतर हरिनाम द्वारा ये पाप दूर कर ये प्रकार बहुत दूर आहरी दुर्भाग्य लोक अच्छा पापकर्म करती कि भावुंत ठीक अच्छे दिन सारा पाप कर दी रात माला धरदेवि जप कर दी दि चार अधिक माला करदे पाप नष्ट हो ये प्रकार
ଏଇ ପ୍ରକାର ବି ଚତୁର ବ୍ୟକ୍ତି କିଛି ଅଛନ୍ତି ଯେଉଁମାନଙ୍କୁ ଚତୁର୍ଦ୍ଦ କୁହାଯାଏନି, ମହାମୂର୍ଖ ସେମାନେ। କାରଣ ମନେ କରନ୍ତି କ'ଣ, ସମୟାନ୍ତରେ ହରିନାମର ଦ୍ୱାରା ଏଇ ପାପ ଦୂର କରିବ, ଆପତତ ପାପରେ ଆଶ୍ରୟ ସ୍ୱକାର୍ଯ୍ୟ ଉଦ୍ଧାର କରିବା ଲାଗି, ଏଇ ସକଳ ଅପରାଧ ଶୂନ୍ୟ ହେଇଆ ହରିନାମ ଆଶ୍ରୟ କରାଯିବାର କର୍ତ୍ତବ୍ୟ। ଏହି ପ୍ରକାର ଅପରାଧ ଶୂନ୍ୟ ହେଇକି ହରିନାମ କରିବା, ଦଶ ଅପରାଧ କହିଲେ ଅପରାଧ ଶୂନ୍ୟ ହେଇ କରିବା ଦରକାର। ନିରପରାଧ ନାମ ନେଲେ ପାବେ ପ୍ରେମ ଧନ, ନିରପରାଧ ନାମ ନେଲେ ହିଁ ପ୍ରେମ ଧନ ପ୍ରାପ୍ତ। ଆମକୁ ପ୍ରେମ ଧନ କାହିଁକି ମିଳୁନି, ତାର କାରଣ ହେଉଛି ଆମର କିଛି ଜ୍ଞାତ ସାର ଅଜ୍ଞାତସାର ସବୁ ଅପରାଧ ସଂଗଠିତ ହେଉଛି, ଭୁଲ ହେଉଛି, ସେ ଏଥିପାଇଁ ଆମେ ସେଥିରୁ ବଞ୍ଚିତ ହେଉଛେ। ନହେଲେ ହରିନାମର ଶକ୍ତି ରହିଛନ୍ତି ବାସ୍ତରେ, ବିଚାର ତ କଲେ ଆମେମାନେ ହରିନାମପୁର ଯୋଗ୍ୟ ନୁହଁ, ଏଇଟା ତ ମୁକ୍ତକୂଳ ଉପାସ୍ୟମାନଙ୍କ ହେଲା, ମୁକ୍ତମାନଙ୍କର ଉପାସ୍ୟ ତତ୍ତ୍ୱ ହିଁ ହରିନାମ ହେଉଛି ମୁକ୍ତ ପୁରୁଷମାନଙ୍କର। କିନ୍ତୁ ଆମ ଭଳିଆ ବହିର୍ମୁଖ ବଦ୍ଧ ତ୍ରିତାପଦଗ୍ଧିଭୂତ ସଂସାର କ୍ଲିଷ୍ଟ ଏହି ପ୍ରକାର ବଦ୍ଧ ଝିଅମାନଙ୍କୁ ଗୁରୁବର୍ଗ କୃପା କରି ସେ ଦୁର୍ଲଭ ବସ୍ତୁ ଦେଇଛନ୍ତି ହରିନାମ ସଂକୀର୍ତ୍ତନଙ୍କ ଲୋକର ପ୍ରେମ ଧନକୁ, ତା'ର ମର୍ଯ୍ୟାଦା ଆମେ ବୁଝିପାରୁନି, ଯେହେତୁ ଆମର କିଛି ଅନର୍ଥ ଅଛି, କିଛି ଯା ଭୁଲ ବି ହେଉଛି, ଆମର ଅପରାଧ ହେଉଛି। ଏ ସମସ୍ତ ଅପରାଧ ଶୂନ୍ୟ ହେଲେ ହିଁ ହରିନାମର ଆଶ୍ରୟ କରା ଜୀବର କର୍ତ୍ତବ୍ୟ। ଅପରାଧ ଶୂନ୍ୟ ହେଇକି ହରିନାମର ଆଶ୍ରୟ କରିବ, ଅପରାଧ ଶୂନ୍ୟ ହେଇକି ଆମେ ଯେ ହରିନାମ ଧରି ମାଳା ଧରି ଯେ କଥାବାର୍ତ୍ତା କରୁଛେ, ଏଇ ଅପରାଧ, ଏ ଠିକ୍ ନୁହେଁ, ଅପରାଧଯୁକ୍ତ ନାମ ଇଏ। ତା'ର ଫଳ କ'ଣ ମିଳିବ, ଟଙ୍କା ପଇସା ମିଳିବ, ସମ୍ମାନ ଟିକେ ମିଳିବ, ବସ୍ ଆଉ କିଛି ନାହିଁ। ଅପରାଧଯୁକ୍ତ ନାମ ହେଲେ ବୈଭବ ବୃଦ୍ଧି ହେବ, ପ୍ରତିଷ୍ଠା ଆସିବ, ଏସବୁ ମିଳିବ, ସମ୍ମାନ ମିଳିବ, ଧନ ବୃଦ୍ଧି ହେବ। ତେଣୁ ହରିନାମ ତ କେତେ ପ୍ରକାର ଅଛନ୍ତି ନା, ପେପର ପଢ଼ିବା ହରିନାମ ଦେଖିବା, ମୋବାଇଲ ହରିନାମ କରିବା, ମୋବାଇଲ ଦେଖିବା ନା କ'ଣ, ମୋବାଇଲ ମୋବାଇଲ ହରିନାମ, ପେପର ହରିନାମ, ନ୍ୟୁଜ୍ ପେପର ହରିନାମ। କହିବେନି, ମେରୁ ପାଖକୁ ଆସିଲା ପରେ କହିବେ, ମେରୁ ପାଖକୁ ଆସିବେ କହିବେ, କୋକୋନଟ ହରିନାମ, ମେସିନ୍ ଗନ୍ ହରିନାମ ଅଛି, କେତେ ହରିଣାମ କରୁଛନ୍ତି, ହାଇ ମାରି ହରିଣାମ କରୁଛନ୍ତି, ପୁରା ନେଗ୍ଲିଜେନ୍ସ ଅବଳା କରିକି, କେତେ ହରିଣାମଟା କରିଦେ, ହରେ କୃଷ୍ଣ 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 ହରେ ହରେ କରିଦେ, ତାପରେ କ'ଣ ଦ୍ୱିପଦ କହିଦେ ସରିଲା ପରେ, କଥାବାର୍ତ୍ତା ସରିଲା ପରେ ହରେ ରାମ ହରେ ରାମ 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 ହରେ ହରେ, ଏସବୁ ହରିନାମ ଠିକ୍। ତ ହରିଣାମ କରୁଥେ କ'ଣ, ମନେ ପଡ଼ିଲେ ଗୋଟେ କାମୁଡ଼ି କରିଦେଉଥେ, କାହା କ'ଣ ଗାଳି କରିଦେଉଥେ, କ'ଣ ଅର୍ଡ଼ର ଦେଇଦେଉଥେ, ତା'ପରେ ଆଉ ତ ହରିନାମଟା ଆରମ୍ଭ କରୁଥେ, ତାକୁ ହରିନାମ କୁହାଯାଏନି, ଅପରାଧଯୁକ୍ତ ହରିନାମ, ଆମେ ତା'ର ମୂଲ୍ୟ ହିଁ ବୁଝୁନାହିଁ। ଯେଉଁମାନେ ପ୍ରାଥମିକ ସ୍ତର ଆସୁଛନ୍ତି ସେମାନଙ୍କ କଥା ଅଲଗା, ତେଣୁ ଯେତିକି କରିବା ଭଲ। ଏଥିପାଇଁ ତ ସ୍ୱାଇଁ ମହାରାଜ କ'ଣ, ଗୁରୁବର୍ଗ କ'ଣ ଗୋଟିଏ ଜାଗାରେ ସମ୍ମୁଖରେ ବସିକି କରିବା ପାଇଁ ଆଦେଶ ଦେଇଛନ୍ତି, ଗୋଟିଏ ସ୍ଥାନରେ ବସିବ, ଘଣ୍ଟେ ଦେଢ଼ ଘଣ୍ଟା ବସିବ, ଜପ ଟିକେ କରିବ ବାସ। ଆଉ ଗୁରୁମାନେ ତ କହୁଥିଲେ ହରିନାମ ଏ ସମୟରେ କରିବ ଯେମିତି କେହି ଦେଖିବେନି, ରାତି ମଙ୍ଗଳାରତୀ ଉଠିବା ପୂର୍ବରୁ କରିବ, ସମସ୍ତେ ଶୋଇଲା ପରେ କରିବ, ସେଥିରେ ନିଶ୍ଚିନ୍ତ କିଛି ମନ ସ୍ଥିର ଥିବ। ବାସ୍ତବରେ ଆମେ ହରିନାମ ପାଇଁ ଯୋଗ୍ୟ ନୁହଁ, ଆମକୁ ଗୋଟେ ଜବରଦସ୍ତ କୃପା କରିଛନ୍ତି ଗୁରୁବର୍ଗ, ଇଏ ମାନେ ତାଙ୍କର ଜବରଦସ୍ତ କୃପା, ଏଇଟା ବଡ଼ କୃପା ତାଙ୍କର ମହାପ୍ରଭୁଙ୍କ ନିର୍ଦ୍ଦେଶ। ଏଇ ତୁମେ କି ସଂସ୍କାର ତୁମର, ତାପରେ ଉପରେ ଅନ୍ୟ ଶୁଭକର୍ମରେ ସହିତ ହରିନାମର ସମତା ଜ୍ଞାନ। ଜଗତରେ ଯେତେ ସବୁ ଶୁଭକର୍ମ ଅଛି, ମଙ୍ଗଳ କାର୍ଯ୍ୟ ଅଛି, ତା ସହିତ ହରିନାମକୁ ସମାନ ବୋଲି ଭାବିବା, ଇଏ ବି ଗୋଟେ ଅପରାଧ। ହରିନାମ ସର୍ବୋପରି କୁହାଯାଇଛି, ହରିନାମ ସହିତ ତତ୍ତୁଲ୍ୟ କିଛି ମାର୍ଗ ଆଉ କିଛି ନାହିଁ, ବୁଝିଲେ। ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ କହିଥିଲେ ପରା, ଯଜ୍ଞ ତପସ୍ୟା ଯୋଗ ସ୍ୱାଧ୍ୟାୟ ବର୍ଣ୍ଣ ଧର୍ମ ଆଶ୍ରମ ଧର୍ମ ଆତିଥ୍ୟ ପ୍ରଭୃତି ବହୁତର ପୁଣ୍ୟକର୍ମ ଅଛି, ବହୁତ ପ୍ରକାର ପୁଣ୍ୟକର୍ମ ଅଛି, ଯଜ୍ଞ ହିଁ ପୁଣ୍ୟକର୍ମ, ତପସ୍ୟା ପୁଣ୍ୟକର୍ମ, ଯୋଗ ଆଦି ରହିଛି, ସ୍ୱାଧ୍ୟାୟ ରହିଛି, ବର୍ଣ୍ଣ ଆଶ୍ରମ ଧର୍ମ ଏ ବି ପୁଣ୍ୟକର୍ମ, ଏସବୁ ବର୍ଣ୍ଣ ଧର୍ମ ଆଶ୍ରମ ଧର୍ମ ସବୁ, ଆତିଥ୍ୟ ପ୍ରବୃତ୍ତି ଅତିଥି ସେବା ଆଜି, ଏସବୁ ପୁଣ୍ୟକର୍ମ ବହୁତ ରହିଛି,
ବୃକ୍ଷରୋପଣ କରିବ, ପୋଖରୀ ଖନନ କରିବ, ବିଭିନ୍ନ ପ୍ରକାର ପୁଣ୍ୟ କର, ରୋଗୀ ସେବା କରିବ, ମାନବ ସେବା କରିବ, କେତେ ପ୍ରକାର ପୁଣ୍ୟକର୍ମ ରହିଛି ସବୁ। କିନ୍ତୁ ଯେଉଁମାନେ କର୍ମଜଡ଼ ସେମାନେ ହରିନାମକୁ ଏକଟି କର୍ମ ବିଶେଷ ମନେ କରିବା ଅନ୍ୟାନ୍ୟ ପୁଣ୍ୟକର୍ମର ସମାନ ବୋଲି ଜାଣନ୍ତି। କିନ୍ତୁ ଯେଉଁମାନେ କର୍ମରେ ଜଡ଼ ହୋଇଯାଇଛନ୍ତି, କର୍ମଟାକୁ ଯେଉଁ ବେଶୀ ଗୁରୁତ୍ୱ ଦେଉଛନ୍ତି, ନିଜର ଇନ୍ଦ୍ରିୟ ଦ୍ୱାରା, ନିଜର ହସ୍ତ ଦ୍ୱାରା, ବୁଦ୍ଧି ଦ୍ୱାରା, ଶରୀର ଦ୍ୱାରା ଯେଉଁ କର୍ମ କରୁଛନ୍ତି, ସେ କର୍ମଟାକୁ ଯେଉଁମାନେ, ସେ କର୍ମ ପ୍ରତି ଯେଉଁମାନେ ଆସକ୍ତି, କର୍ମଟା ହିଁ ଯେଉଁମାନଙ୍କର ସବୁକିଛି, ସେ କର୍ମମାର୍ଗୀମାନେ, କର୍ମପନ୍ଥୀମାନେ ସେମାନେ ବି ଭାବନ୍ତି କ'ଣ, ହରିନାମ ବି ଗୋଟେ କର୍ମ ବିଶେଷ, ଇଏ ବି ଗୋଟେ କର୍ମ, ହରିନାମ କର୍ମ ନୁହେଁ, ଇଏ ଆତ୍ମାର ଧର୍ମ, ଇଏ ଧର୍ମ, ଇଏ ଜଗତରେ କିଛି ପାଳନ କରିବ ସେଟା କର୍ମ ହେଲା, ସେଇଟା ଜଗତରେ ଯାହା ବି କରାହେଉଛି ସେ ସବୁ କର୍ମ କୁହାଗଲା। କିନ୍ତୁ ହରିନାମ ବି ଗୋଟେ ଇଏ କର୍ମ, ୱାର୍କ ଇଏ ଗୋଟେ, ହରିନାମ ଏକ୍ସରସାଇଜ୍ ହେଉଛି ଜୁହାର ହାତର, କିନ୍ତୁ ତାକୁ କର୍ମ କୁହାଯାଉନି, ହେଉଛି ଆତ୍ମାର ଧର୍ମ କହିଛନ୍ତି। ଯେଉଁମାନେ ଭାବୁଛନ୍ତି ଏ ପ୍ରକାର ହରିନାମ ମଧ୍ୟ ଗୋଟେ କର୍ମ ବିଶେଷ, ଇଏ ବି ଗୋଟେ ପ୍ରକାର ପୁଣ୍ୟ କାର୍ଯ୍ୟ ବୋଲି ଭାବୁଛନ୍ତି, ସେଟା ଠିକ୍ ନୁହେଁ। ପ୍ରଭୁପାଦ କ'ଣ ପାଇଁ କହିଲେ, ହରିନାମ ପଣ୍ଡିତ୍ୟର ଶେଷ କଥା ହରିନାମ କହିଦେଲେ। ଯେଉଁମାନେ ହରିନାମ କରୁଛନ୍ତି ତାଙ୍କର ଯେତେ ପ୍ରକାର ଇଷ୍ଟା କାର୍ଯ୍ୟ ମାନେ ଯଜ୍ଞ ଆଦି ବିଭିନ୍ନ ପ୍ରକାର ପୁଣ୍ୟ କାର୍ଯ୍ୟ, ଶ୍ରଦ୍ଧାୟ ତପସ୍ୟା, ବେଦାଧ୍ୟୟନ, ତୀର୍ଥ ପର୍ଯ୍ୟଟନ, ବିଭିନ୍ନ ପ୍ରକାର ଯେତେ ପୁଣ୍ୟକର୍ମ ହେଉଛି ସବୁ ଶେଷ ହୋଇଥାଉଛି ତାଙ୍କର, ବା ହରିନାମ କରି ଯେଉଁମାନେ ଆଶ୍ରୟ ହୋଇଛନ୍ତି ତାଙ୍କର ଆଉ କିଛି କରିବାର ଆବଶ୍ୟକ ନାହିଁ, ସବୁ ଅନ୍ୟାନ୍ୟ ଯେତେ ପୁଣ୍ୟକର୍ମର, ପୁଣ୍ୟ ମାର୍ଗର, ସାଧନାର ଫଳ ତାଙ୍କୁ ମିଳିଯାଏ। ଏଠି ଏକଟି ମହତ୍ ଅପରାଧ, ଏଇଟା ମହତ୍ ଅପରାଧ, ଯେଉଁମାନେ ହରିନାମର ଫଳ ସହିତ ଅନ୍ୟାନ୍ୟ ପୁଣ୍ୟକର୍ମ ଫଳକୁ ସମାନ ବୋଲି ଭାବୁଛନ୍ତି। ପ୍ରାୟ ଲୋକଙ୍କୁ ବିଚାର ନା କ'ଣ, ବସି ହରେ କୃଷ୍ଣ କହିଲେ ଭଗବାନ ଖାଇବାକୁ ଦେଇଦେବେ, ବସି କ'ଣ ଖାଇବାକୁ ଦେଉଛନ୍ତି ନା, ଦେଖିବ କହିଲେ ହେବ ନା, କରିକି ଦେଖ ସାଧୁମାନେ କ'ଣ କରୁଛନ୍ତି, ହରିନାମ ତ କରୁଛନ୍ତି ନା, ହରିନାମରେ ଚମତ୍କାର ଏସବୁ ସାରା ଗୁରୁବର୍ଗ ଦୁନିଆକୁ ଦେଖାଇଛନ୍ତି। ଲୋକମାନେ କ'ଣ କଷ୍ଟ ପଡ଼ୁଛ, କଷ୍ଟ ପଡ଼ିକି ଆସିକିରି କଷ୍ଟ ପଡ଼ୁଛ, ଆସିକି ସାଧୁ ପାଖକୁ ମୁଣ୍ଡିଆ ମାରି ପଇସା ଦେଇକି ଯାଉଛ, କାହିଁକି ଦେଉଛ, କଷ୍ଟ କଷ୍ଟ ପଡ଼ିକି ଟଙ୍କା ଅର୍ଜନ କରୁଛ, ଆସି ଦଣ୍ଡ ଧରି କରି କାହିଁକି ଦେଉଛ ତୁମେ, କାରଣ କ'ଣ, ନିଶ୍ଚିତ ବୁଝି କିଛି ବିଚାର ଅଛି, କିଛି ସଂସ୍କାର ଅଛି, କିଛି ବୁଝିପାରୁଛ। ତେଣୁ ଯେଉଁମାନେ ଭଗବାନ ପାଖରେ ଆଶ୍ରିତ ହେଉଛନ୍ତି, ବିଶେଷ କରି ଭଗବାନଙ୍କ ଶରଣାଗତ, ଭଗବତ ନାମକୁ ଆଶ୍ରୟ କରୁଛନ୍ତି, ସେମାନେ ସର୍ବଶ୍ରେଷ୍ଠ, ଏଥିପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଇଟା ସବୁଠୁ ବଡ଼ କଷ୍ଟ, ଇଏ ହରିନାମ ସହଜ ନୁହେଁ। ଲୋକ କହିଥାନ୍ତି ଆ ମଠରେ ଖାଇବ, ଖଟରେ ଶୋଇବ, ଆସି ଥରେ ଶୁଅ, ଖଟରେ ମଠରେ ଖାଅ, ରୁହ ଦେଖ, ଇଟ୍ ଟେମ୍ପଲ୍ ଆଣ୍ଡ ଷ୍ଟେ ଆଣ୍ଡ ସ୍ଲିପ୍ ଅନ୍ ଦ ବ୍ୟାଟ୍, ମଠ ଆଣ୍ଡ ଖଟ, ମଡର୍ଣ୍ଣ ପିପୁଲ୍ସ ଆର୍ ଟେଲିଂ, ଦେ ଆର୍ ଥିଙ୍କିଂ ହ୍ୱାଟ୍ ଏଭର୍ ଦେ ଆର୍ ଡୁଇଙ୍ଗ, ଦେ ଆର୍ ଭେରି ଫାଷ୍ଟ ଆଣ୍ଡ ଫାଷ୍ଟ, ଦେ ଆର୍ ଭେରି ଇଣ୍ଟେଲେକ୍ଚୁଆଲ୍ ଆଣ୍ଡ ହାଇଲି ଏଷ୍ଟାବ୍ଲିଶ୍ଡ, ବଟ୍ ଦୋଜ୍ ଆର୍ ଷ୍ଟେଇଂ ଇନ୍ ଦ ଟେମ୍ପଲ୍ ଓ ଚାଣ୍ଟିଂ ଓନ୍ଲି ହରିକୃଷ୍ଣ, ଦେ ଆର୍ ଇଲିଟରେଟ୍ ଆଣ୍ଡ ଦେ ଆର୍ ଥିଙ୍କିଂ ଲାଇକ୍ ଦିସ୍, ବଟ୍ ଦେର୍ ଭିଜନ୍ ଇଜ୍ ନଟ୍ ସ୍କ୍ରିପ୍ଚର୍, ଇଫ୍ ୟୁ ସ୍କ୍ରୁଟିନାଇଜ୍ ଦ ସ୍କ୍ରିପ୍ଚର୍ ରିଏଲି ଦେ ଆର୍ ଦ ଫୁଲିସ୍, ଓନ୍ଲି ଦେ ଆର୍, ସେମାନେ ହିଁ ମୂର୍ଖ। ଭଗବାନଙ୍କ ପାଖରେ ଶରଣ ତ ଭଗବାନଙ୍କ ଭଜନ କରିବ, କ'ଣ ଦରକାର, କ'ଣ ପ୍ରୟାସ କରିବା ଦରକାର, ତତ୍ ପ୍ରୟାସ ନ କର୍ତ୍ତବ୍ୟ, ଯଥା ଆୟୁର୍ବୟ ପରମ ପ୍ରହ୍ଲାଦ ମହାରାଜ କହିଲେ, ଭଗବାନଙ୍କର ଭଜନ ଛଡ଼ା ବାକି ଯେତେ ସବୁ ପ୍ରୟାସ ଏସବୁ ବେକାର, ଏସବୁ ପ୍ରତ୍ୟେକ ଆଜିକାଲି ମଠ ମନ୍ଦିର ବି ହେଇଗଲେ ପ୍ରୟାସ କରୁଛନ୍ତି, ସେଟା ଠିକ୍ ନୁହେଁ। କିନ୍ତୁ ଖାଲି ବସି ଭଜନ କରିବା ଆଉ କିଛି ଦେଖିବ ଭଗବାନ ଦେବେ ଦେଉଛନ୍ତି ନା, ସେ ତାଙ୍କର ଭଜନ କରିବ, ତାଙ୍କରି କୀର୍ତ୍ତନ କରିବ। ଶ୍ରୀବାସ ପ୍ରମାଣ ଦେଖାଇଲେ ପରା ଚାରିଭାଇ ମହାପ୍ରଭୁ କହୁଛନ୍ତି, ତୁମେ ଏତେ ବଡ଼ ଯୌଥ ପରିବାର, ତୁମର କିଛି ଧନ୍ଦା ନାହିଁ, କୌଳିକ ବୃତ୍ତି କରୁନ, ବ୍ରାହ୍ମଣ ଲୋକ ତୁମେ, ତୁମ ଯଜମାନୀ କର, ଯାଇ କିଛି କୁଆଡ଼େ ବେଦପାଠ କର, ପାରାୟଣ କର, କିଛି ଗୋଟେ ଯଜ୍ଞ ହୋମ କର, ବସିକି କିଛି ନାହିଁ, ଖାଲି ହରେକୃଷ୍ଣ କରୁଛ, ସେ ତିନିଟା ତାଳି ମାରି ଉତ୍ତର ଦେଉଛନ୍ତି। ଅର୍ଥ କ'ଣ ନା, ଆପଣଙ୍କ ହରିନାମ ଛାଡ଼ି ତ ମୁଁ ରହିପାରିବିନି ମହାରାଜ, ଆମେ ଭଜନ ହିଁ କରିବୁ। ତାଙ୍କ କାମ ଖେଳ ସକାଳୁ ଉଠିଲେ ଖାଲି ଭଜନ ହିଁ କରନ୍ତି, ବାସ୍ ସେଇ କୀର୍ତ୍ତନ ଭାଗବତ କଥା ହରିନାମ ହିଁ ଆମର ଦରକାର। ଆମେ ଆଉ କିଛି ଧନ୍ଦା ଆମେ କିଛି କରିବା ପାଇଁ ଚାହୁଁନୁ, ପ୍ରଥମ ଦିନ ବି ଭୋକରେ ରହିବୁ, କିଛି ଯଦି ନ ମିଳିଲା ଦ୍ୱିତୀୟ ଦିନ ଅପେକ୍ଷା କରିବୁ, ଯେ ଲଗାତାର ତିନି ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କ ନାମକୁ ଆଶ୍ରୟ କରି ଭଜନ କରିକି ଯଦି କିଛି ପ୍ରାପ୍ତ ନହେଲା, ଭୋଜ୍ୟ ବସ୍ତୁ
ତାହେଲେ ଗଙ୍ଗାରେ ଝାସ ଦେଇଦିଏ। ମହାପ୍ରଭୁ କହିଲେ କି ବୋଲି ଶିବାସ ଆଲିଙ୍ଗନ କରିଲେ, କହିଲେ ଦରକାର ଆବଶ୍ୟକ ପଡ଼ିଲେ ଲକ୍ଷ୍ମୀ ଭିକ୍ଷା ଦଳ ଧରି ରାସ୍ତାରେ ବୁଲିବେ, କିନ୍ତୁ ତୁମ ଦେଖରେ ଅଭାବ ହେବନି। ଏଇଟା ମହାପ୍ରଭୁଙ୍କ ବାଣୀ, ଏଇଟା ଅନନ୍ୟ ଚିନ୍ତିତ ବା ଯୋଜନା ପରି ଉପାସତେ କାହିଁ ଶ୍ଳୋକ ଉଠିଲେ। ଆମେ ଭଗବାନ ପରେ ଆଶ୍ରିତ ଯେ ଭଗବାନ ପ୍ରତି ଭରସା ନାହିଁ, ଏଥିପାଇଁ ବେପାର କରୁଛୁ ଆମେ, ଅସୁବିଧା ହେଲା ସେଇଟା। ଏଥିପାଇଁ ଲୋକଙ୍କ ପାଖକୁ ଦୌଡ଼ୁଛେ ଆମେ ପଛପଟେ, ଠାକୁରଙ୍କୁ ଛାଡ଼ିଦେବା, ବଡ଼ ଲୋକ ଆସିଲେ ଗେଟ୍ ମନ୍ଦିର ଖୋଲିଦେବା, ନିୟମ ନିୟମ କିଛି ରଖୁନି ଆମମାନେ। ଏଇଟା ଆମର ଦୁର୍ଭାଗ୍ୟର ପରିଚୟ। ଏଇଟା ଭଗବାନ ସର୍ବଶ୍ରେଷ୍ଠ ବାସ, ତାଙ୍କୁ ତାଙ୍କ ସ୍ଥିତି ରଖିବା, ଆମେ ତାଙ୍କ ସେବକ, ଆମେ ସେବକର ଧର୍ମ ପାଳନ କରିବା, କିନ୍ତୁ ହେଉନି ସେଇଟା। କାହିଁକିନା ବିଶ୍ୱାସ ନାହିଁ ଆମର, ଆମେ ଯାହାଙ୍କ ପାଖରେ ଆଶ୍ରିତ ହେଇଛେ ସେ ଯେ ପ୍ରାମାଣିକ ସନ୍ତ, ଚମତ୍କାରୀ ପୁରୁଷ, ଅତିମୂର୍ତ୍ତି ମହାଭାଗବତ, ସେମାନେ ତାଙ୍କର ଖାଲି ଟିକିଏ କୃପାକଟା ଖେଳିଯିବ ସବୁକିଛି ସମ୍ଭବ ହୋଇଯିବ, ସେ ବିଶ୍ୱାସ ନାହିଁ ଆମମାନଙ୍କ ପାଖରେ। ଆମେ ଯେଉଁ ପଥକୁ ଆସୁ ସେ ପଥକୁ ବିଶ୍ୱାସ ନାହିଁ, ମହତ ପଥରେ ଆମେ ଯାହାଙ୍କ ପାଖରେ ଅଛେ ତାଙ୍କୁ ଜାଣିବା ଦରକାର ସେ କିଏ, ଏ କୃଷ୍ଣ କ'ଣ ସହଜ ନା କ'ଣ, କୋଟି କୋଟି ଲକ୍ଷ୍ମୀ ଲାଇନ୍ ରହିଛନ୍ତି ତାଙ୍କ ସେବା କରିବା ପାଇଁ। ଗୋଟେ ବ୍ରହ୍ମାଣ୍ଡର ବୈକୁଣ୍ଠର ଲକ୍ଷ୍ମୀ ନାହିଁ, କରୋଡ଼ କରୋଡ଼ ବୈକୁଣ୍ଠର ଲକ୍ଷ୍ମୀ ଯାଉଛି ତାଙ୍କ ପଛରେ ଅଛନ୍ତି, ଗୋଟେ ପରେ ଗୋଟେ ସେବା କରିବା ପାଇଁ। ତାଙ୍କରି ପାଇଁ ଆସ୍ଥିତି ଆମେ ଦୌଡ଼ୁଛେ ନା ଅନ୍ୟ ବସ୍ତୁ ସଂଗ୍ରହ କରିବା ପାଇଁ, ଏ ହେଉଛି ଦୁର୍ଭାଗ୍ୟ ନା ଆମମାନଙ୍କର। ବିଶ୍ୱାସ ଯାହାର ଅଛି ସେ କରୁଛନ୍ତି। ଯେଉଁ ସମୟରେ ବ୍ରିଟିଶ ବୈଷ୍ଣବ ଧର୍ମ କିଛି ନଥିଲା, ଲୋକ ଜାଣିନଥିଲେ ବୈଷ୍ଣବ ଧର୍ମ କ'ଣ, ବୈଷ୍ଣବ ଶବ୍ଦ ହିଁ ଲୋକମାନଙ୍କ ପାଇଁ ଗୋଟେ କପୋଳ କଳ୍ପିତ ହୋଇଥିଲା। ବିଶେଷ କରି ବୈଷ୍ଣବ ଶବ୍ଦମାନେ ଭାବୁଥିଲେ ସବୁ ଥାର୍ଡ଼ କ୍ଲାସ୍ ଲୋକମାନେ ସବୁ ଆସୁଛନ୍ତି, ହରିଜନ ଲୋକମାନେ, ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ଡ ଲୋକମାନେ ଧର୍ମକୁ ଆସୁଛନ୍ତି, ସ୍ମାର୍ଥବାଦୀମାନେ ଏ ପ୍ରକାର ବିଚାର କରୁଥିଲେ, ଏମାନଙ୍କୁ ସବୁ ହୀନ ବୋଲି ଭାବୁଥିଲେ। ସେହି ସମୟରେ ଯେଉଁ ସମୟରେ ଭାରତରେ ଖାଲି ସ୍ୱାଧୀନତା ସଂଗ୍ରାମର ଇଏ ଚାଲିଥିଲା, ସେହି ଯେଉଁ ସମୟରେ ଲୋକଙ୍କର ଆର୍ଥିକ ସଚଳତା ନଥିଲା, ଲୋକ ଦାନ ଦକ୍ଷିଣା କିଏ ଜାଣିନଥିଲେ, ସେହି ସମୟରେ ପ୍ରଭୁପାଦ ଆମର 64 ମଠ ତିଆରି କରିଥିଲେ, ମାନେ କେମିତି କରିପାରିଥିଲେ ଚିନ୍ତା କରନ୍ତୁ। ସେହି ସମୟରେ ବର୍ତ୍ତମାନ ତ ସୁଲଭ ହୋଇଗଲା ସେମାନଙ୍କ ଉପରୁ, ଗୁରୁର କୃପାରୁ ସୁଲଭ ହୋଇଗଲା, ଆମେ ଟିକିଏ ହରେ କୃଷ୍ଣ କହିଦେଲା ମାତ୍ରେ କ'ଣ କ'ଣ ଝୁଲି ଭରି ହୋଇଯାଉଛି ଆମର, ଏଇଟା ତାଙ୍କରି କୃପା। ଯେଉଁ କଷ୍ଟ ପଡ଼ୁଛନ୍ତି ତାଙ୍କ ସେ ସାମର୍ଥ୍ୟ ଥିଲା ସେମାନଙ୍କର, ସେ ପ୍ରକାର କେତେ କଷ୍ଟ ପଡ଼ୁଛନ୍ତି ସେମାନେ, ତାଙ୍କର ଭଜନଟା ଶକ୍ତି ଥିଲା ବାସ, ହରିଭଜନ ଏମିତି କରିଛନ୍ତି ସେମାନେ, ପୂର୍ଣ୍ଣ ବିଶ୍ୱାସ ଠାକୁରଜୀଙ୍କ ପ୍ରତି, ତାଙ୍କର ଇଚ୍ଛାକୁ ଠାକୁରଜୀ ପୂରଣ କରିଦେଇଛନ୍ତି। ଆମମାନଙ୍କ ସେ ବିଶ୍ୱାସର ଅଭାବ ଅଛି, ସେଥିପାଇଁ ଆମମାନେ ସବୁ ଦୌଡ଼ୁଛେ ନା। ଏଥିପାଇଁ କାଲି ପିଙ୍ଗଳାଙ୍କ କଥା କହିଲେ ନା, ପିଙ୍ଗଳା କହୁଛନ୍ତି ଏସବୁ ଇଜ୍ ଅସ୍ଥି ମାଂସ ଚର୍ମ ମଳମୂତ୍ର ବିଷ୍ଠାରେ ଭର୍ତ୍ତି ଲୋକମାନେ ଏ ଶରୀର ମଣିଷମାନଙ୍କ ପ୍ରତି ମୁଁ ଦେହକୁ ବିକ୍ରି କରିବି ନା, ବରଂ ଏମାନଙ୍କ ସେବା ନ କରି ବରଂ ପରମାତ୍ମା ଯିଏ ମୋ ଭିତରେ ଅଛନ୍ତି, ଯିଏ ମୋର ସମ୍ବନ୍ଧ ପ୍ରଦାତା, ଯିଏ ମୋର ପ୍ରକୃତ ପରିଚୟ ପ୍ରଦାତା, ଯିଏ ମୋର ଏକମାତ୍ର ବନ୍ଧୁ, ତାଙ୍କରି ପାଖରେ ଆଶ୍ରିତ ହେବା, ତାଙ୍କରି ପାଖରେ ଶରଣାଗତ ହେବା, ତାଙ୍କରି ସେବା କରିବା ମୋର ଧର୍ମ। ଧିକାର କଲି ନିଜକୁ ସେ, ମୁଁ ଆଜି ପର୍ଯ୍ୟନ୍ତ ଏଇମାନଙ୍କ ସେବାରେ ବ୍ୟସ୍ତ ଥିଲି। ପାଳନ କରିବା ଦରକାର, କଲେ ଆର ଚମତ୍କାର ଅଲଗା ଭଲେ। ଆମେ ଏଥିରୁ କାହିଁକି ନା ହରିଭଜନ ଗୋଟେ ସ୍ୱାଦ ଅଛି, ଯେତେ ସବୁ ଭୌତିକ ଚିନ୍ତନ ସବୁ ଧୀରେ ଧୀରେ ନଷ୍ଟ ହୋଇଯିବ, ଭଜନ ନ କଲେ ବିଭିନ୍ନ ପ୍ରକାର ବସ୍ତୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ହେବ, ବିଭିନ୍ନ ପ୍ରକାର ଯାହା ବି ମାର୍କେଟ୍ ଦେଖୁଥିବ ସବୁ କିଣିଦେବା ପାଇଁ ଇଚ୍ଛା। ସଂସାର ଲୋକ ସପିଂ କରୁଛନ୍ତି ନା, ଯାହା ବି ଯିଏ ପଇସା ଯଦି ପକେଟ୍ରେ ଥିବ ସବୁ ଯାହା କିଣିବା ପାଇଁ ଇଚ୍ଛା ହେବ। ଭଜନ ଗୋଟେ ଚମତ୍କାରୀ ପ୍ରକାର, ତା'ର କିଛି ପ୍ରବୃତ୍ତି ହେବନି କିଛି ଗୋଟେ, ସବୁ ଧୀରେ ସବୁ ସବୁ ଶାନ୍ତ ହୋଇଯିବ, ସବୁ ନିଷ୍କାମ କୃଷ୍ଣ ଭକ୍ତ ଅତ୍ୟବ ଶାନ୍ତ, ସେ ତ ହରିନାମର ଟେଷ୍ଟ ପାଇବ, ସେ ସ୍ୱାଦ ଭଜନର କୀର୍ତ୍ତନର ଗୋଟେ ସ୍ୱାଦ ତାକୁ ମିଳିବ, ସେଥିରେ ସେ ଏମିତି ଡୁବିଯିବ ଆଉ ସବୁ ଝାମଲା ତା ସବୁ ତା ପାଇଁ ଜଞ୍ଜାଳ ହୋଇଯିବ। ସେଥିରେ ସବୁଯାକ ଫାଇଲ ସବୁଯାକ ରାସ୍ତା କ୍ଲୋଜ୍ କରି ସେ ଖାଲି ଭଜନଟାକୁ ଗୁରୁତ୍ୱ ଦେବ। ଏଇ ହେଉଛି ବୁଦ୍ଧିମାନର କାମ, ଭଜନ ମାନର ଜଣେ ଗୁରୁତ୍ୱ ଦିଅନ୍ତି ଭଲେ ଯାହା ବି ହେଇଯାଉ। ଗୁରୁବର୍ଗ ସେମିତି କରିଥିଲେ ନା, ଗୁରୁମା ଆରତୀ କରାଯିବ ସେ ବସି ଭାଗବତ ପଢ଼ୁଥିବେ, ଚିନ୍ତା କର ତାଙ୍କୁ ଆରତୀ କରୁଥିବା, ଆମେ ଗୁରୁ ଚରଣ ପଦ ଗାଉଥିବା, ସେ ବସି ଭାଗବତଟାକୁ ପଢ଼ୁଥିବେ, କେତେବେଳେ ଦେଖିବେ ନ ଦେଖି ଦେଖି ତାଙ୍କର ବି ସେ ସବୁ ଜ୍ଞାନ ନଥିଲା। ହଉ ଭଲ ଉତ୍ସବ ମୋତ୍ସବ ଚାଲିଥିବ, ଦୌଡ଼ ଦୌଡ଼ି ଛୋଟା ଛୋଟି ହେଉଥିବ, ଘୋଗା ହେଉଥିବ, ସେ ବସି ନାମ କରୁଥିବେ, ନିର୍ବିକାର ଭଗବାନ ତାଙ୍କରି ଭକ୍ତ ନା। ସିଏ ଯେମିତି ସାରା ଦୁନିଆ ତିଆରି କରିଛନ୍ତି, ଦୁନିଆ ବିଭିନ୍ନ ପ୍ରକାର ସଂସ୍କାର ଲୋକ ଦେଇଛନ୍ତି, ଏଥିରେ ଅସୁର ଆସିଛନ୍ତି, ମଣିଷ ଆସିଛନ୍ତି, ଦେବତା ଆସିଛନ୍ତି, ସମସ୍ତେ ନିଜ ନିଜ ପ୍ରାରବ୍ଧରେ ସବୁ ଘାଣ୍ଟି ହେଉଛନ୍ତି, କିନ୍ତୁ ସିଏ ଚୁପଚାପ ଅଛନ୍ତି, ମୁରଲୀ ବଜେଇ ଆରାମରେ ଅଛନ୍ତି। ତାଙ୍କୁ ଶିଖିବା ଦରକାର, ଆମମାନେ ସବୁ କରୁଥିବ ଖୋଲି ଦେଇଥିବ ସବୁ, ନିଜେ ନିର୍ବିକାର ହେଇଥିବ, ଭଜନ କରୁଥିବ,
ଏଇ ହେଉଛି ବୁଦ୍ଧିମାନ ଲୋକ ଗୁରୁ ଭଲ ସେଇଟା ଶିଖିଛନ୍ତି ଆମକୁ କରିଛନ୍ତି ସଂସାର ସେ ମନ ନାହିଁ ପ୍ରଭୁପାଦ ମଠ ତିଆରି କଲେ ସଂସାର ପାଇଁ ବଦ୍ଧ ଜୀବନ ଆସିବ କଲ୍ୟାଣ ହେବ କିନ୍ତୁ ଯେଉଁମାନେ ତା'ର ରସ ପାଇଛନ୍ତି ସେମାନେ ନିଜେ ନିଶ୍ଚିନ୍ତ ହେଇଥାନ୍ତି ଭଜନ କରିକିରି ଆଉ ଯେଉଁ ତେଲ ଟିକେ ପଡ଼ିଗଲା ଯାଏ ଟିକେ ଦେଖୁଥିବ ବେଶୀ ତେଲ ପକେଇଦେଲେ କିଏ ଏମିତି ହେଉଛି ନା ଆଜିକାଲି ଏ ଭଜନ ନା କ'ଣ ଏହା ଏମିତି ହେଉଛି ଫୁଲ୍ ଡିପେଣ୍ଡ ଅପନ୍ ଦ ଗୁରୁ ଆଣ୍ଡ ଗୌରାଙ୍ଗ ଅବଶ୍ୟ ନଷ୍ଟ କରିବା ଠିକ୍ ନୁହେଁ ନାଇଁ ସମ୍ ଇନଚାର୍ଜ ଲାଇକ୍ ନାଓ ଡେସ୍ ଅଲ୍ସୋ ଦେ ଆର୍ ଅଲୱେଜ୍ ଦେ ଆର୍ ଗୋଇଂ ଟୁ ସେର୍ଚ୍ଚ ହ୍ୱାଟ୍ ଇଜ୍ ହ୍ୟାପେନିଂ ମେ ବି ସମନ୍ ଇଜ୍ ଲୁଜିଂ ମେ ବି ପୁଟ୍ ସମନ୍ ହୁଏ ସେ ଅଛନ୍ତି ସପୋଜ୍ ଆଇ ଏମ୍ ଗୋଇଂ ଟୁ ସି ଦ କିଚେନ୍ ଏଭ୍ରି ଟାଇମ୍ ଅଲ୍ ଟାଇମ୍ ଆଇ ଏମ୍ ଚେଷ୍ଟା ସେ ଲିଟିଲ୍ ପୁଟ୍ ପୁଟ୍ ଲିଟିଲ୍ ଚି ଲିଟିଲ୍ ଅଏଲ୍ ଲିଟିଲ୍ ଅଏଲ୍ ଦେନ୍ ହ୍ୱାଟ୍ ୱିଲ୍ ହ୍ୟାପନ୍ ଦିସ୍ ଇଜ୍ ଦ ନଟ୍ ରିଏଲ୍ ଆୱାର୍ ଭଜନ୍ ୱାନ୍ ଟାଇମ୍ ୟୁ ସ୍ପିକ୍ ଓକେ ଦିସ୍ ଇଜ୍ ନଟ୍ ଫର୍ ଗୁଡ୍ ଫର୍ ହେଲ୍ଥ ଆଲ୍ ବଟ୍ ଇଫ୍ ହ୍ୱାଇ ୟୁର୍ ଅନ୍ନେସେସରି ମିସ୍ ୟୁଟିଲାଇଜ୍ ଦିସ୍ କିପ୍ ଫର୍ ଦ ନେକ୍ସଟ୍ ଏଷ୍ଟରଡେ କିପ୍ ଫର୍ ଦ ଟୁମାରୋ ବା କି ଫର୍ ଫ୍ୟୁଚର୍ ଦିସ୍ ଟାଇପ୍ ଅଫ୍ ଥିଙ୍କିଂ ଇଜ୍ ନଟ୍ ଗୁଡ୍ ହରିଭଜନ ଗୁରୁ ଯେଉଁମାନେ ହରିଭଜନ କରୁନାହାନ୍ତି ତାଙ୍କ ବୁଦ୍ଧିରେ ଏମିତି ହେବ ବସି ଯେଉଁମାନେ ମାଳ କରିପାରୁନାହାନ୍ତି ଶାସ୍ତ୍ର ଅଧ୍ୟୟନ କରୁନାହାନ୍ତି ସେମାନେ ମନଟା ତ ଏଙ୍ଗେଜ୍ ଦରକାର ନା ସେମାନେ ମୁଣ୍ଡ ଖାଲିଟାରେ ମୁଣ୍ଡ ପୁରୁଥିବେ ଯାଇକି ଯେ କେଉଁଠି କରୁ ତା ଭିତରେ ମୁଣ୍ଡ ପୁରୁଥିବେ କାଳେ କ'ଣ ନଷ୍ଟ ହୋଇଯିବ କି କ'ଣ କ୍ଷତି ହୋଇଯିବ କି ନେଇଯିବ କି ଅବଶ୍ୟ ରକ୍ଷା କରିବା ଦରକାର ମନା ନାହିଁ ଏସବୁ ଗୁରୁ ସମ୍ପତ୍ତି ଗୁରୁ ପ୍ରପର୍ଟି ଆକୁ ରକ୍ଷା କରିବା ଦରକାର ଯେଉଁମାନେ ନୂଆରେ ଆସୁଛନ୍ତି ତାଙ୍କୁ ଶିକ୍ଷା ବି କରିବା ଦରକାର କିନ୍ତୁ ଏଇଟା ଯେଉଁ ପ୍ରବୃତ୍ତି ସ୍ୱଭାବ ଯଦି ହୋଇଯିବ ଠିକ୍ ନାହିଁ ଏଇଟା ଯେଉଁ ସ୍ୱଭାବ ହୋଇଥାଏ ସେଇଟା ସବୁବେଳେ ଚେକ୍ କରିବା ଭଜନ ମାର୍ଗ ଅଲଗା ଏକଟି ମହତ ଅପରାଧ କଥାଏ ଅନିତ୍ୟ କର୍ମ କଥାଏ ନିତ୍ୟ ନିତ୍ୟାନନ୍ଦ ସ୍ୱରୂପ ହରିନାମ ଏ ଜଗତରେ ଯେତେ ସବୁ କର୍ମ ଅନିତ୍ୟ କହିଲା ନଷ୍ଟଶୀଳ ଇଏ ଯାହା ବି କରାଯାଉଛି ଆଜି ଦେଖିଛେ ଏ ପ୍ରକାର ପରିବେଶ 50-100 ବର୍ଷ ପରେ ଏସବୁ ପରିବେଶ ନଥିବ 100 ବର୍ଷ ପୂର୍ବେ ଏସବୁ ନଥିଲା ସବୁବେଳେ ପରିବର୍ତ୍ତନଶୀଳ ଜଗତ ଅନିତ୍ୟ କହିଲା ପ୍ରାୟ ତେଣୁ ଅନିତ୍ୟ ଜଗତରେ ସବୁ କର୍ମ ଅନିତ୍ୟ କେଉଁଠି ଅନିତ୍ୟ କର୍ମ କେଉଁଠି ନିତ୍ୟାନନ୍ଦ ସ୍ୱରୂପ ଭଗବତ ନାମ ତେଣୁ ହରିନାମ ସହିତ କେହି କିଏ ତୁଳନୀୟ ନୁହେଁ ହରିନାମ ସର୍ବୋପରି କୁହାଗଲ ବସି ହରିନାମ କରୁନ କରୋନା ବି ଆସିବନି ମହାତ୍ମା ଫ୍ଲାଇଟ୍ରେ ଯାଉଥିଲେ ଜାହାଜରେ ଯାଉଛନ୍ତି ମହାତ୍ମା ହରିନାମ କରୁଛନ୍ତି ଫ୍ଲାଇଟ୍ଟା ଲାଇନ୍ ଟସ୍ ହେଇଗଲା ଆନାଉନ୍ସ ହେଇଗଲା ଆଉ ଲୋକ ମାନେ ପାଇଲଟ୍ ତ କଣ୍ଟ୍ରୋଲ୍ରୁ ବାହାର ହେଇଗଲା ସେଇଟା ଆକ୍ସିଡ଼େଣ୍ଟ ହେବାର ବହୁତ ସମ୍ଭାବନା ଇଏ ବସି ଜୋର୍ରେ ହରିନାମ କରୁଛନ୍ତି ସୌଭାଗ୍ୟବଶତଃ ଆକ୍ସିଡ଼େଣ୍ଟ ହେଲାନି ସେ କଣ୍ଟ୍ରୋଲ୍ ହେଇଗଲା ତା'ପରେ ମାନେ ପଚାରିଲେ ସବୁ ଦୌଡ଼ାଦୌଡ଼ି ହେଉଛନ୍ତି ସେ ଭିତରେ ଇଏ ଚୁପଚାପ ହେଉଛି ହରିନାମ କରୁଛନ୍ତି ଇଏ ଉଠିଲା ପରେ କହିଲେ ମୁଁ ଜାଣିଥିଲି ଫ୍ଲାଇଟ୍ ଟସ୍ ହେବନି କେମିତି ଜାଣିଲେ କାହିଁକିନା ମୋର ସେତେ ସଂସ୍କାର ନାହିଁ ମରିବା ସମୟରେ ହରିନାମ କରିପାରିବି ମୁଁ ହରିନାମ କରୁଥିଲି ମୁଁ ଜାଣିଛି ଏ ସମୟରେ ମୋର ମୃତ୍ୟୁ ହେବନି କାରଣ ମୋର ସେ ପ୍ରକାର ପବିତ୍ରତା ନାହିଁ ଗୁରୁବର୍ଗ ମୋତେ କହିଛନ୍ତି ମୃତ୍ୟୁ ସମୟରେ ହରିନାମ କଲେ ଗୋଲୋକ ପ୍ରାପ୍ତି ହେବ ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତେଣୁ ମୁଁ ହରିନାମ କରୁଛି ମୁଁ ଜାଣିଛି ମୁଁ ମରିବିନି ଆଉ ମୁଁ ମରିବି ମାନେ ତ ଫ୍ଲାଇଟ୍ କ୍ରସ୍ ହେବନି ମୋର ସେ ପ୍ରକାର ସଂସ୍କାର ନାହିଁ ଯେ ହରିନାମ କରିକରି ମୁଁ ମରିବି କହିବା ଅର୍ଥ ବୁଝୁଛ ନା କ'ଣ ବିଶ୍ୱାସ ରଖିବା ଦରକାର ହରିନାମ ପ୍ରତି ମୋର ସେ ପୁରା ସଂସ୍କାର ନାହିଁ ଯେ ମୁଁ ମୃତ୍ୟୁ ସମୟରେ ହରିନାମ କରିକି ମରିପାରିବି ଏ ପ୍ରକାର ବି ମହାତ୍ମା ଅଛନ୍ତି ବିରଳ ହରିନାମ ପ୍ରତି ଗୁରୁତ୍ୱ ଦେବା ଦରକାର ତେଣୁ ଭଗବତ ଭଜନ ସହିତ ଜଗତରେ କୌଣସି କର୍ମ ତୁଳନୀୟ ନୁହେଁ ଯେଉଁମାନେ ଭାବୁଛନ୍ତି ଏସବୁ ବହୁତ ଲୋକ ଅଛନ୍ତି ହରିନାମ ଗୋଟେ ଗୁରୁତ୍ୱ ଦେଉନାହାନ୍ତି ସଦ୍ଗୁରୁ ଆଶ୍ରିତ ହେଉଛନ୍ତି ଭଗବତ ନାମ ଗୁରୁତ୍ୱ ଦେଉନାହାନ୍ତି ସେମାନେ ଦୁନିଆ କାମ କରିବେ ଦୁନିଆ କ'ଣ ମହାରାଜ କେତେ କାମ ଅଛି
ଏଇଟା ଖାଇକି ସ୍କୁଲକୁ ଯିବ, ସେ ଅଫିସକୁ ଯିବେ, କେତେ କାମ ଅଛି, ଆଜି ସନ୍ଡେ, କେତେ ସେବା ଅଛି, ଦୁନିଆ ଲୋକର ଦୁନିଆ କଥା, ମଠ ମନ୍ଦିର ମଧ୍ୟ ଦୁନିଆ ସେବା ଅଛି, ଦୁନିଆ ଇଏ ଅଛି, ଖାଲିଟାରେ ଗୋଟେ କ'ଣ କର, ଜାଣିଶୁଣି ଆମେ ବିପଦ ସ୍ୱାଗତ କରୁଛେ, ହେ ଜାଣିଶୁଣି କରୁଛେ ନା, ଜାଣିଶୁଣି ଆମେ ବିପଦକୁ ସ୍ୱାଗତ କରୁଛେ। ଭଜନର ଅନୁକୂଳ କରିବା ଦରକାର। କୁହାଯାଇଛି ଭଜନର ବାଧକଜାତ ଶୁଭ ଅଶୁଭ କର୍ମ ଏସବୁ ଜାଣି ଅନି ଅଜ୍ଞାନତମର ଧର୍ମ, ଆକୁ ଅଜ୍ଞାନତମ କୁହାଗଲା। ଭଜନର ବାଧା ଯଦି ଯୋଡ଼ି ହେଉଛି, ସେ ଶୁଭ ହେଉ କି ଅଶୁଭ ହେଉ, ତାକୁ ଅଜ୍ଞାନ ଧର୍ମ କୁହାଗଲା। ଯେମିତି ଆମେ ଡେଲି ଏଇଠି ଅନଛତ୍ର କରିବା, ଅନଛତ୍ର ବଡ଼ କାମ, ଅନଛତ୍ର ଡିଷ୍ଟ୍ରିବ୍ୟୁଟିଂ ପ୍ରସାଦ ଅନ୍ନଦାନ ଡେଲି କରିବା, ତା ପାଇଁ କରିବାକୁ ଥିଲେ ତା ପାଇଁ ଟେନସନ୍ ନା, ସମୟ ଦେବାକୁ ପଡ଼ିବ, ବ୍ରେନ୍ଟା ଖର୍ଚ୍ଚ କରିବାକୁ ପଡ଼ିବ, ତା ପାଇଁ ଲୋକ ପରିଶ୍ରମ କରିବାକୁ ପଡ଼ିବ, ସେତିକି ସମୟ ବସି ଭଜନରେ କରିଥାନ୍ତା ମଙ୍ଗଳ ହୋଇଥାନ୍ତା। ଇଏ ଶୁଭକର୍ମ କିନ୍ତୁ ବାଧକ, ଇଏ ହରିଭଜନ ବାଧା, ଇଏ ଶୁଭକର୍ମ କିନ୍ତୁ ହରିଭଜନର ବାଧା, ଇଏ ସେଥିପାଇଁ ଏସବୁ ସାଧୁମାନଙ୍କର ଭଜନର ଅନୁକୂଳ କରନ୍ତି। ହଁ, ଫେଷ୍ଟିଭାଲ୍ ଟାଇମ୍ ଡୁ ସମଟାଇମ୍ସ ସମ୍ ହ୍ୟାପେନ୍ ସମ୍ ରିଲିଫ୍ ୟୁ ଗିଭ୍ ୟୁ ଯଦି କରିବାର ଇଚ୍ଛା ଅଛି, ଏଙ୍ଗେଜ୍ କରିବ କାହାକୁ ଗୋଟେ ବାହାର ଲୋକ ଦେଇଦେବ କାମ ସରିଲା। ଏଥିପାଇଁ ପ୍ରକୃତରେ ମଠ ମନ୍ଦିର ଗୃହସ୍ଥ ଲୋକ ଚଲେଇବା କଥା, ଆମମାନେ ଚଲେଇବା କଥା ନୁହେଁ। ମଠ ମନ୍ଦିର ଦାୟିତ୍ୱ ସେମାନେ ଟେକ୍ ମେଣ୍ଟେନ୍ କରିବା କଥା। ତ୍ୟାଗୀମାନଙ୍କ ଧର୍ମ ହେଉଛି ଖାଲି ଭଜନ କରିବା ଦରକାର, ଭଜନ କରି ହରିକଥା କୀର୍ତ୍ତନ ହରିକଥା ପ୍ରଚାର ଇସ୍କନ୍ ସେ ପ୍ରକାର ତିଆରି କରିଛନ୍ତି ପ୍ରଭୁପାଦ, ସେଠି ସେମାନେ ବହୁତ ମେଣ୍ଟେନ୍ କରୁଛନ୍ତି, ସେମାନେ ସବୁ ଭଜନ ହିଁ କରିବା, ଆମମାନଙ୍କ ସ୍ଥିତି ହେଉଛି ଭଜନ କରିବା କଥା। ଏସବୁ ଦୁନିଆ ଧନ୍ଦାରେ ପଡ଼ିକି ଆମେ ନିଜକୁ ସବୁ ମାରୁଛେ ଏଥିରେ, ତେଣୁ ଯେଉଁ ପରିବେଶଟା ଆମେ ରହୁଛେ ନା ଭଜନ କରିବା, ଭଜନର ଅନୁକୂଳ ତିଆରି କରିବା ଦରକାର। ଭଲ ଏଇଠି 100 ଲୋକ ରୁହନ୍ତୁ, 1000 ଲୋକ ରୁହନ୍ତୁ, କି ସମସ୍ତଙ୍କୁ ଉନ୍ମୁଖୀ କରିବା ଦରକାର ହରିଭଜନରେ, ଦେଖିଲେ ସେ ଭଜନ ସ୍ୱାଦ ଅଲଗା। ଆଉ 2ଟା ଲୋକ ରହୁଥିବେ, 2 ଜଣଙ୍କ 2ଟା ମାଇଣ୍ଡ ବେପାର ମାଇଣ୍ଡ ଥିବ, ସେଠି ଭଜନ ହେବନି। ସେଠି ସେଥିପାଇଁ 1000 ଲୋକ କୋଳାହଳ ଭିତରେ ବି ଏକାନ୍ତ ରହିବା ଦରକାର ଭଜନ କରିବ। ସେଠି ସମସ୍ତେ ଗୁରୁ ପ୍ରଭୁପାଦ ସିଂ କରୁଥିଲେ ନା, 1000 ଲୋକ ରହୁଥିଲେ ତାଙ୍କ ପାଖରେ, ଗୁରୁ ସେମାନେ ଖାଲି ହରିଭଜନ ହିଁ କରୁଥିଲେ, ସବୁବେଳେ ପାଠ କୀର୍ତ୍ତନ ଜପ ଏସବୁ ହିଁ ଚାଲୁଥିଲା, ତାଙ୍କର ଆଉ କିଛି ଧନ ନଥିଲା। ସେଥିପାଇଁ ସେମାନେ ଜଗତରେ ଗୋଟେ ଅଲଗା ପ୍ରକାର ହାୱା ତିଆରି, ମାନେ ଅବା ତିଆରି କରିଥିଲେ ପୁରା ଆଧ୍ୟାତ୍ମିକତାର। ଅଧନାଟି ତ ହେଉଛି, ଅଧନାଟି ଟାଇମ୍ ହେଇଗଲାନି। ତେଣୁ ଜଗତରେ ଯେତେ କର୍ମ ସବୁ ଅନିତ୍ୟ କର୍ମ, କିନ୍ତୁ ହରିନାମ ହେଉଛନ୍ତି, ହରିଭଜନ ହେଉଛନ୍ତି ନିତ୍ୟାନନ୍ଦ କର୍ମ, ନିତ୍ୟାନନ୍ଦ ଏ ସ୍ୱରୂପ ଇଏ। କାହିଁକିନା ନାମ ନାମେ ଅଭିନତ୍ୟ କୁହାଗଲା, ନାମର ଭିତରେ ଆଛେ ନା ପନି ଶ୍ରୀହରି, ଯେଇ ନାମ ସେଇ କୃଷ୍ଣ ଭଜନ ନିଷ୍ଠା କରି ଭୁକ୍ତି ମୁକ୍ତି ସ୍ପୃହକୁ ତ୍ୟାଗ କରିକି ହରିନାମ କରିବା ଦରକାର। ହରିନାମ ପ୍ରତି ପୂର୍ଣ୍ଣ ବିଶ୍ୱାସ କରି ଦରକାର, ହରିନାମ କରିବ ଭଗବାନଙ୍କର ପ୍ରସନ୍ନତା ପାଇଁ କରିବା ଦରକାର, ନିଜେ ପାଇଁ ନୁହେଁ, ତାଙ୍କୁ ଶୁଣେଇବ। ହରେ କୃଷ୍ଣ ଯେଉଁ କୁହାହେଉଛି ନା, ଯେମିତି କୁହାଯାଇଛି ବ୍ରଜରେ ବୃନ୍ଦାବନରେ, ହରେ ମାନେ କ'ଣ, ହରେ ମାନେ ହରିତବର୍ଣ୍ଣ, ମାନେ ପୁରା ହଳଦିଆ ବର୍ଣ୍ଣ, ସୁନାକୁ ଆଉଟିଲେ ଯେଉଁ ପ୍ରକାର ବର୍ଣ୍ଣ, ରାଧାରାଣୀଙ୍କର ସମ୍ବୋଧନ ବାଚରେ ହରେ କୁହାଗଲା, ତାର ତ ହେ ରାଧେ, ହରେ କୃଷ୍ଣ। ହରେ ଯଦି କହିବେ, କୃଷ୍ଣ କ'ଣ କୁହନ୍ତି ବୃନ୍ଦାବନରେ, ହରେ କହିକି ଲୁଚିଯିବେ ଗୋଟେ କୁଞ୍ଜ ଭିତରେ, ରାଧାକୃଷ୍ଣ ଥିବେ ଗୋପୀମାନେ ଶୁଣୁଥିବେ, ଠାକୁରଜୀ ଉଚ୍ଚାରଣ କରିବେ ହରେ ମାନେ ହେ ରାଧେ, କହି ସେ ଲୁଚିଯିବେ, ଲୁଚିଲା ପରେ ରାଧାଣୀ ସାମ୍ନାକୁ ଆସିବେ, ଆସିକି କହେ କୃଷ୍ଣ, କହି ସିଏ ବି ଆସି ଲୁଚିଯିବେ, ଏଇ ପ୍ରକାର ତାଙ୍କ ଭିତରେ କି କହେ ହରେ କି ରାମ, ଏଇ ପ୍ରକାର ରାଧାକୃଷ୍ଣ ଲୁଚିକାଲି ଖେଳ ଏଇ ନାମ ଭିତରେ, କୃଷ୍ଣ ଠାକୁରଜୀ ଡାକୁଛନ୍ତି ହେ ରାଧେ, କହି ସେ ଲୁଚିଯିବେ, ତାଙ୍କୁ ଅନୁସନ୍ଧାନ କରି ଇଏ ଆସି କହେ ହେ କୃଷ୍ଣ, ଇଏ ବି ଲୁଚିଯିବେ, ଏଇ ପ୍ରକାର ଅନୁସନ୍ଧାନ। ସେଥିପାଇଁ ମହାପ୍ରଭୁ ଆମକୁ ଶିଖିଲେ ଯୁଗଳ ସରକାର ଅନୁସନ୍ଧାନ କର, ଆମର ଅନ୍ତିମ ଗତି ହେଉଛି ଗୁରୁବର୍ଗ ଯେ ବୀଜ ରୋପଣ କଲେ ହୃଦୟ ଭିତରେ, ଯେ ପ୍ରେମଲତାର ବୀଜ ସେ ପ୍ରସ୍ଫୁଟିତ ସେ ମାଳିବ, ଯିଏ ଧୀରେ ଧୀରେ ଯାଇକିରି ଗୋଲୋକରେ ଦିବ୍ୟ ସିଂହାସନରେ ଯୁଗଳ ସରକାର ତାଙ୍କ ଚରଣରେ ଗୋଡ଼େ ହେବ, ସେଠି ପ୍ରେମ ଫଳ ପ୍ରାପ୍ତି ହେବ। ତେଣୁ ଆମେ ଖୋଜିବା ଦରକାର ତାଙ୍କୁ, ମହାମନ୍ତ୍ର ମାଧ୍ୟମରେ ଅନୁସନ୍ଧାନ କରିବା ଦରକାର, ଏଇଥିପାଇଁ ମହାପ୍ରଭୁ ବଡ଼ ଦାନ। ଆଉ ଖାମଖିଆଲି ଭାବିଲେ ହେବନି, ହରିନାମଟାକୁ ଗୁରୁତ୍ୱ ସହିତ ନେବା ଦରକାର, ଅନ୍ତର ସହିତ ଭଗବାନଙ୍କ ବିଗ୍ରହ ତାଙ୍କ ସ୍ୱରୂପ ତାଙ୍କ କଥାକୁ ମନେ ରଖିକିରି କଲେ ହେବ। 8ଟା ହୋଇଗଲା।
ତେଣୁ ଭଗବତ ନାମ ସହିତ କୌଣସି ମାର୍ଗ ତୁଳନା ନୁହେଁ। ହରିନାମଟା ଗୁରୁତ୍ୱ ଦେବ, ଭଲେ ଯାହା ହେଇଯାଉଛି ହେଇଯାଉ, କିନ୍ତୁ ସେବାକୁ ଠକିକି ହରିନାମ କଲେ ଠିକ୍ ନୁହେଁ। ବହୁତ ଲୋକ ଅଛନ୍ତି ଠିକ୍ ସେବା ପଡ଼ିଲା ବେଳେ ହରିନାମଟା ଧରିଦେ, ମାଳଟା ଧରିଦେ, ବହୁତ ଅଛନ୍ତି। ଅନ୍ୟ ସମୟରେ କରିବେନି, ଯେଉଁ ସମୟରେ ଜପ କରିବା କଥା ସେ ସମୟରେ କରିବେନି, ସେବା ଗୋଟେ ପଡ଼ିଲେ ସେ ସମୟ ମାଳଟା ଧରି ବସି ପଡ଼ିବ, ସେ ବଡ଼ ବଡ଼ ମାରା ଠକ ଯାଉଛନ୍ତି। ନାମ ସମୟ ନାମ କରି ଏଥିପାଇଁ ଗୁରୁବାରଙ୍କ ନାମ ପାଇଁ ସମୟ ବି ରଖିଛନ୍ତି, ବସିକି କରିବା ବର୍ତ୍ତମାନ କରିବା ସେ ନାମ କରିବା ଯେ କୀର୍ତ୍ତନ ନାମ ଆଠଟାରୁ ସାଢ଼େ ନଅଟା ପର୍ଯ୍ୟନ୍ତ ଘଣ୍ଟାରେ ଏଇ ଯେଉଁ ବସ ନା ଏମିତି ବୁଲି ପଡ଼ିବା।